ଆଜି ଆମେ ଦେଖିବା କି ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ସେ ଏହି ଭୁଲ କରେ ନାହିଁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ସେ ଭୁଲ ଗୁଡ଼ା କ'ଣ କ'ଣ, ସେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେ ଭୁଲ କ'ଣ। ତ ପ୍ରଥମ ଅଛି କି ପ୍ରେମ ସମ୍ପର୍କର ସୀମାକୁ ଉଲ୍ଲଙ୍ଘନ କରିବ ନାହିଁ। ଏ କଥା ଆପଣ ମନେ ରଖନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ସେହି ବ୍ୟକ୍ତି କେବେ ବି ଏହି ଭୁଲ କରିବ ନାହିଁ। ସେ ପ୍ରେମର ସୀମାକୁ ଉଲ୍ଲଙ୍ଘନ କରିବ ନାହିଁ, ମାନେ ସେ ଆପଣଙ୍କୁ ମିଛ କହିବ ନାହିଁ, ଆପଣଙ୍କୁ କେବେ ବି ଚିଟ୍ କରିବ ନାହିଁ, ସେ ଆପଣଙ୍କୁ କେବେ ବି ଧକ୍କା ଦେବ ନାହିଁ। ସେ ଆପଣଙ୍କର ଖୁସିକୁ ଗୁରୁତ୍ୱ ଦେବ, ଆପଣଙ୍କୁ ଖୁସିରେ ଦେଖିବା ପାଇଁ ପସନ୍ଦ କରିବ ଏବଂ ଆପଣଙ୍କୁ ଖୁସି ରହୁଥିବ ବୋଲି ସେ ଚାହିଁବ। ଏବଂ ଯେଉଁ ବ୍ୟକ୍ତି ଆପଣଙ୍କର ଖୁସି ଚାହୁଁଛି ସେ କେବେ ବି ଏହି ଭୁଲ କରିବ ନାହିଁ। ପ୍ରେମରେ ଯେତିକି ଜିନିଷ କରିବାର ଥିବ ତାହା ସେ କରିବ, କିନ୍ତୁ ପ୍ରେମର ସୀମାକୁ ଉଲ୍ଲଙ୍ଘନ କରିବ ନାହିଁ। ତ ଏହା ହେଉଛି ପ୍ରଥମ ଭୁଲ ଯାହା ସେ କରିବ ନାହିଁ। ତ ଦ୍ୱିତୀୟ ହେଉଛି କି ଆପଣଙ୍କ ବିରୋଧରେ କେବେ ବି ଛିଡ଼ା ହେବ ନାହିଁ। ଦେଖନ୍ତୁ, ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ସେ ଏହି ଭୁଲ କରିବ ନାହିଁ ଏବଂ ଜମା କରିବ ବି ନାହିଁ। ସେ ଆପଣଙ୍କ ବିରୋଧରେ କେବେ ବି ଛିଡ଼ା ହେବ ନାହିଁ ଏବଂ ଆସିବ ବି ନାହିଁ। ସବୁବେଳେ ଆପଣଙ୍କ ସାଥିରେ ରହିବ, ଆପଣଙ୍କୁ ସହଯୋଗ କରିବ, ଆପଣ ସଫଳ ହୁଅନ୍ତୁ ବୋଲି ସେ ଆପଣଙ୍କୁ ପ୍ରେରଣା ସହିତ ଉତ୍ସାହିତ କରିବ, କିନ୍ତୁ ଆପଣଙ୍କୁ କେବେ ବି କୌଣସି କାମରେ କୌଣସି କ୍ଷେତ୍ରରେ ବିରୋଧ କରିବ ନାହିଁ। ଆପଣ ଯାହା ଭଲ କାମ କରିବା ପାଇଁ ଚାହୁଁଛନ୍ତି ତାହା କରିବାକୁ ମନା କରିବ ନାହିଁ, ବରଂ ସେ ଆପଣଙ୍କୁ ସହଯୋଗ କରିବ ସେ ଭଲ କାମ କରିବା ପାଇଁ, ଏବଂ ସମୟ ଆସିଲେ ତାଙ୍କ ପରିବାର ଛାଡ଼ି ଆପଣଙ୍କ ସହିତ ଚାଲି ଆସିବ। ତେଣୁ ପ୍ରକୃତରେ ଭଲ ପାଉଥିବା ବ୍ୟକ୍ତି ଏହି ଭୁଲ କରିବ ନାହିଁ, ବରଂ ସେ ଆପଣଙ୍କୁ ଉତ୍ସାହିତ କରିବ, ପ୍ରେରଣା ଦେବ ଏବଂ ଆପଣଙ୍କ ସାଥିରେ ସବୁବେଳେ ରହିବ, କିନ୍ତୁ ଆପଣଙ୍କ ବିରୋଧରେ କେବେ ବି ଛିଡ଼ା ହେବ ନାହିଁ। ତ ପରବର୍ତ୍ତୀ ଭୁଲ ଯେଉଁଟା ସେ କରିବ ନାହିଁ ତାହା ହେଉଛି କି ଅପମାନ କରିବ ନାହିଁ। ଦେଖନ୍ତୁ, ପ୍ରକୃତ ପ୍ରେମିକ ବା ପ୍ରକୃତ ପ୍ରେମିକା ପାଖରେ ଏହି ଗୁଣ ଦେଖିବାକୁ ମିଳିଥାଏ, ମାନେ ସେମାନେ ନିଜର ସାଥୀଙ୍କୁ ଅପମାନ କରନ୍ତି ନାହିଁ। ପ୍ରକୃତରେ ଭଲ ପାଉଥିବା ବ୍ୟକ୍ତି ଆପଣଙ୍କୁ କେବେ ବି ଅପମାନ କରିବ ନାହିଁ ଏବଂ ଚାହିଁବ ବି ନାହିଁ କି ଆପଣଙ୍କୁ ଅପମାନ କରିବା ପାଇଁ, ବରଂ ସେ ଆପଣଙ୍କର ଖୁସିକୁ ଚାହିଁବ, ତା ସହିତ ଆପଣଙ୍କୁ ସବୁବେଳେ ସମ୍ମାନ ଦେବ। କୌଣସି ଜିନିଷକୁ ନେଇକି ବା କୌଣସି ଭୁଲକୁ ନେଇକି ସେ ଆପଣଙ୍କର ମଜା ଉଡ଼େଇବ ନାହିଁ ଏବଂ ଆପଣଙ୍କର ଭୁଲ କାଢ଼ି ଆପଣଙ୍କୁ ଅପମାନ କରିବାକୁ ପସନ୍ଦ କରିବ ବି ନାହିଁ ଏବଂ ଚାହିଁବ ବି ନାହିଁ। ତା ସହିତ କୌଣସି କ୍ଷେତ୍ରରେ ଆପଣଙ୍କୁ ଅପମାନ କରିବାକୁ ପସନ୍ଦ କରିବ ନାହିଁ, ଆପଣଙ୍କୁ ଲୋକକଳରେ ଆପଣଙ୍କ ଭୁଲକୁ ନେଇକି ଗାଡ଼ି ଦେବ ନାହିଁ, ଆପଣଙ୍କୁ ମାରିବ ବି ନାହିଁ, ମାନେ ଆପଣଙ୍କୁ ଅପମାନ କରିବାକୁ ପସନ୍ଦ କରିବ ବି ନାହିଁ ଏବଂ ଚାହିଁବ ବି ନାହିଁ, କାରଣ ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ଏବଂ ପ୍ରକୃତରେ ଭଲ ପାଉଥିବା ସାଥୀ ଏହି ଭୁଲ କରେ ନାହିଁ। ତ ଏଇ ଥିଲା କିଛି ଭୁଲ ଯାହା ପ୍ରକୃତରେ ଭଲ ପାଉଥିବା ସାଥୀ କେବେ କରେ ନାହିଁ। କେମିତି ଲାଗିଲା ଭିଡ଼ିଓ? ଭିଡ଼ିଓ ଭଲ ଲାଗିଥିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।